ଆଜି ରୂପା ଆରମ୍ଭ କରିଛନ୍ କେନ୍ତା ଆଜ୍ଞା ଏଇଟା କେତେ ଏକର ଅଛି ଆପଣଙ୍କର ଦୁଇ ଏକର ଯେ ଏଇଟା କେନ୍ତା ରୂପୁଛନ୍ ଏଇଟା କୁଦିଆ ବାଲି କି ଭୁତି ବାଲି କାଣା ସେ ଖତ ଫୁତ ମାନେ କେତେ ରେଟ୍ ଭଲ ଅଛି କାଣା ଯେ ସରକାର କେ କାଣା ଅନୁରୋଧ କରିବେ ଏଇଟା କିନ୍ତୁ ଧାନ ରେଟ୍ କମ୍ ଅଛି ନା ଚାଷୀ ଆମେ ହଇରାଣ ହେବାର ପଡୁଛୁ ସୁବିଧା ମିଳୁ ଆଜ୍ଞା ଆଜ୍ଞା।